ଆଜି ଗୁଣ୍ଡିଚା ମନ୍ଦିରର ଯେଉଁ ମାର୍ଜନର କଥା, ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତେଣୁ ଗୁଣ୍ଡିଚା ମର୍ଜନ ଯେହେତୁ ଦୀର୍ଘ ଦିନ ଧରିକି ରହିଥାଏ ବନ୍ଦ ହୋଇକି, ତେଣୁ ନିଶ୍ଚିତ ଭାବରେ ତାକୁ ଶୋଧନ କରାଯିବ, ମାର୍ଜନ କରାଯିବ, ଏବଂ ଯେଉଁ ବାବନ ଭୂତ ଛଡ଼େଇବାର ଯେଉଁ ପରମ୍ପରା ରହିଥାଏ, ଯେଭଳି ଭାବରେ ପଦ୍ମନାଭ ତ୍ରିପାଠୀ କିଛି ସମୟ ପୂର୍ବରୁ କହୁଥିଲେ, ଆଜି ସେ କାର୍ଯ୍ୟଗୁଡ଼ିକ ହେବ। ଏବଂ ଏପଟେ ଆପଣ ଦେଖୁଥିବେ ଯେଉଁ ରଥ ଦାଣ୍ଡ ରହିଛି, ରଥ ଦାଣ୍ଡରେ ସଫେଇ ହେବ, ଏ ବଡ଼ଦାଣ୍ଡ ସଫେଇ ହେବ, ନିଜେ ମୁଖ୍ୟମନ୍ତ୍ରୀ ସାମିଲ ରହିବେ, ଏବଂ ଚିତ୍ର ମଧ୍ୟ ଦେଖାଇବି ଆପଣଙ୍କୁ, ଯେ ଯେଉଁ ସ୍କାଉଟ୍ ଗାଇଡ଼୍ର ପିଲାମାନେ କୁହନ୍ତୁ ବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ପିଲାମାନେ କୁହନ୍ତୁ ସାମିଲ ହୋଇଛନ୍ତି, ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି, ଯେହେତୁ ସଫେଇ ରହିଛି ବଡ଼ଦାଣ୍ଡର, ତେଣୁ ନିଶ୍ଚିତ ଭାବରେ ଆଉ କିଛି ସମୟର ପ୍ରତୀକ୍ଷା ରହିଛି, ନିଜେ ମୁଖ୍ୟମନ୍ତ୍ରୀ ସାମିଲ ହେବେ, ବଡ଼ଦାଣ୍ଡ ସଫେଇ ସ୍ୱଚ୍ଛ ଭାରତ ଅଭିଯାନର ଇଏ ମଧ୍ୟ ଗୋଟିଏ ଅଂଶ, ଏବଂ ଯେମିତି ନିର୍ମଳ ଭାରତର ଗଠନ ଯାହା ରହିଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ଲକ୍ଷ୍ୟ, ଏବଂ ସେ ଦିଗରେ ଗୋଟିଏ ପଦ ଅଗ୍ରସର ହେବେ ନିଜେ ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ରେଡ଼୍କ୍ରସ୍ ଠାରୁ ଆରମ୍ଭ କରି ସ୍କାଉଟ୍ ଠାରୁ ଆରମ୍ଭ କରି ସମସ୍ତେ ଏଠି ସାମିଲ ହୋଇଛନ୍ତି, ଅପେକ୍ଷା ରହିଛି କେବଳ ମୁଖ୍ୟମନ୍ତ୍ରୀଙ୍କର। ଆଜ୍ଞା, କେମିତି କ'ଣ ଉତ୍ସାହ ରହିଛି, ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ଆଜି ଆସିବେ, ବଡ଼ଦାଣ୍ଡ ସଫେଇ ହେବ, ଏ ରଥଦାଣ୍ଡ ସଫେଇ ହେବ, ରଥଦାଣ୍ଡ ଏଇଟା ଲୋକମାନଙ୍କର ଉଚ୍ଛ୍ୱାସ, ଜଗନ୍ନାଥ ମହାପ୍ରଭୁଙ୍କର ସେବା, ଦରିଦ୍ର ନାରାୟଣଙ୍କ ସେବା, ତେଣୁ ସମସ୍ତେ ଏଠି ସେବାର ମନୋବୃତ୍ତି ନେଇକି ଅଛନ୍ତି, ତେଣୁ ମନ୍ତ୍ରୀ ଆସିବେ, ମନ୍ତ୍ରୀଙ୍କ ସହିତ ସେବା କରିବା ପାଇଁ ସମସ୍ତଙ୍କ ମନରେ ଆହୁରି ଉଚ୍ଛ୍ୱାସ ରହିଛି। ପ୍ରକୃତ ପକ୍ଷରେ ଆମର ଏଇଟା ହେଉଛି ଗୋଟେ ଆମର ଗୁଣ୍ଡିଚା ମନ୍ଦିର ପ୍ରତିବର୍ଷ ସଫା ହୁଏ, ସ୍ଥାନୀୟ ଲୋକ ସଫା କରନ୍ତି, କିନ୍ତୁ ଏ ବର୍ଷ ଗୋଟେ ନୂଆରେ ଆମର ସବୁ ସ୍ୱେଚ୍ଛାସେବୀମାନେ ଆସିଛନ୍ତି, ସ୍କୁଲ ଆମର ସ୍କାଉଟ୍ସ ଆସିଛନ୍ତି, ଗାଇଡ଼୍ସ ଆସିଛନ୍ତି, ରେଡ଼୍କ୍ରସ୍ ଆସିଛନ୍ତି, ଏସବୁ ଆସିଛନ୍ତି, ସମସ୍ତେ ଆସିଛନ୍ତି, ତେଣୁ ମନ୍ତ୍ରୀଙ୍କ ସହିତ ଉପସ୍ଥିତ ଗୋଟେ ସ୍ୱତନ୍ତ୍ର ଭାବରେ ଏଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସମସ୍ତେ ଗୋଟେ କମ୍ କରି, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ସାମିଲ ହେବେ ଏତେ ବଡ଼ କାମରେ, ଯେହେତୁ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଯିବ, ଏଇଟା ହେଉଛି ଗୋଟେ ମହାନ କାମ। ମୁଖ୍ୟମନ୍ତ୍ରୀ ଆସି ସ୍ୱେଚ୍ଛାସେବୀମାନଙ୍କ ସହିତ, ସିଏ ତ ହେଉଛନ୍ତି ଆମ ରାଜ୍ୟର ମୁଖ୍ୟ ସେବକ, ସିଏ ଆମର ପ୍ରଜା ଜନସାଧାରଣଙ୍କର ସେ ସେବକ, ସିଏ ଆସି ମହାନ କାର୍ଯ୍ୟ ସାମିଲ ହେଉଛନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ କଥା। ଏଇଟା ଆମେ ପ୍ରଥମ ଦେଖିଲୁ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ଏଠି ଏ ସେବା କାର୍ଯ୍ୟରେ ନିୟୋଜିତ ହେବା, ଏଇଟା ପ୍ରଥମ କରି ଆମେ ଦେଖୁଛୁ। ଏବଂ ଆମେ ଗୁଣ୍ଡିଚା ମନ୍ଦିର ଶୋଧନ ମାର୍ଜନ ସହିତ ଇଏ ଯେଉଁ ବଡ଼ଦାଣ୍ଡରେ ସଫେଇ କାର୍ଯ୍ୟକ୍ରମ ହେବ, ନିଶ୍ଚିତ ଭାବରେ ଇଏ ଆକୁ ନେଇକରି ସବୁ ସ୍ୱେଚ୍ଛାସେବୀମାନେ ଉତ୍ସାହିତ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ପୁରା ମାହୋଲକୁ, ଯେହେତୁ କିଛି ସମୟର ପ୍ରତୀକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିବେ, ନିଜେ ଆପଣମାନଙ୍କ ସହିତ ସାମିଲ ହେବେ, ଗୋଟେ ବଡ଼ ବାର୍ତ୍ତା ମଧ୍ୟ ରହିବ ଯେ କିଭଳି ଭାବରେ ନିର୍ମଳ ଭାରତର ଯେଉଁ ଗଠନର ଯେଉଁ ଲକ୍ଷ୍ୟ, ଏବଂ ଯେହେତୁ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି, ତା ପୂର୍ବରୁ ଇଏ ରଥଦାଣ୍ଡ ସଫେଇର କାର୍ଯ୍ୟକ୍ରମ। ଶୁଣନ୍ତୁ, ମୋଦିଜୀଙ୍କର ସ୍ୱଚ୍ଛ ଭାରତ ଅଭିଯାନ ଆଜି ନାହିଁ, ସବୁଦିନ ମୋଦିଜୀ ଯେବେଠୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ହେଲାଣି ସେବେଠୁ ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ଚାଲିଛି, ଏବଂ ସେ କାର୍ଯ୍ୟକ୍ରମକୁ ଆଜି ମହାପ୍ରଭୁଙ୍କର ରଥଯାତ୍ରା ଥିବାରୁ ବର୍ତ୍ତମାନ ରଥଯାତ୍ରା ଉପଲକ୍ଷେ ମୋଦିଜୀଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପାଇଁକା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ସଂଗଠନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଆଜି ଏଇଭଳି ମାନେ ଯେଉଁ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଏବେ ସବୁ ହେଉଛି ମହାପ୍ରଭୁଙ୍କର ସେବା ପାଇଁ, ଏହାଦେହରେ ମୋଦିଜୀଙ୍କର ସେବା ମହାପ୍ରଭୁଙ୍କର ପାଇଁ ସମସ୍ତେ ସମର୍ପିତ, ଏବଂ ଭାରତୀୟ ଜନତା ପାର୍ଟି ଏବଂ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ସମସ୍ତେ ମହାପ୍ରଭୁଙ୍କ ପାଇଁ ସମର୍ପିତ ଏବଂ ଏଠି ସେବା କରୁଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଙ୍କ ସହିତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ମଧ୍ୟ ରହିଛନ୍ତି, ଏବଂ ଏଠି ମଧ୍ୟ ବିଭିନ୍ନ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ବିଭିନ୍ନ ଅନୁଷ୍ଠାନ ମଧ୍ୟ ସାମିଲ ହୋଇଛନ୍ତି। ଆଜ୍ଞା, କେମିତି ଭାବରେ ଦେଖୁଛନ୍ତି ଆଜି ଯେହେତୁ ରଥଦାଣ୍ଡ ସଫା ହେବ ଏବଂ ନିଜେ ମୁଖ୍ୟମନ୍ତ୍ରୀ ସାମିଲ ହେବେ? ନାଇଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ମନ୍ତ୍ରୀଗଣ ଆସୁଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ସଫେଇ କାର୍ଯ୍ୟକ୍ରମରେ। ତ ମୁଁ ଜିଲ୍ଲା ଶିକ୍ଷାଧିକାରୀ ଭାବରେ ଆମର ଯେଉଁ ସ୍କାଉଟ୍ ଗାଇଡ଼୍ କଲେଜରେ ମଧ୍ୟ YRC ଅଛି, NSS ଅଛନ୍ତି, ସବୁ ଭଲ୍ୟୁଣ୍ଟିୟରମାନଙ୍କୁ ଆମେ ଏକାଠି କରିଛୁ, ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।